ବିହାର ଉପନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ। କୋଭିଡ୍ କଟକଣାରେ 16 ଜିଲ୍ଲାରେ 71 ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ପୂର୍ବାହ୍ନ 10:00 ସୁଦ୍ଧା 7.35% ପୋଲିଂ। ମନ୍ଦିର ନ ଖୋଲିବା ପ୍ରସଙ୍ଗ ପୁଣି ରାଜ୍ୟବ୍ୟାପୀ ସେବାୟତ ସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ଧାରଣା, ଏପଟେ ଭୁବନେଶ୍ୱର ଝାଡ଼େଶ୍ୱରୀ ମନ୍ଦିର ଆଗରେ ପ୍ରତିବାଦ ଜଣାଇଲେ ସେବାୟତ। ପାରିବାରିକ କଳହର କରୁଣ ପରିଣତି, ଶିଶୁକନ୍ୟାକୁ ଧରି କୂଅକୁ ଡେଇଁଲା ମା। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜିରେ ଶିଶୁର ମୃତ୍ୟୁ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳ ଅଭାବନୀୟ ଘଟଣା। ମିଳିତ ଶ୍ରମିକ କର୍ମଚାରୀ ଏକତା ମଞ୍ଚର ପ୍ରତିବାଦ, 6 ମାସର ବକେୟା ପାଉଣା ଦାବିରେ ଜାତୀୟ ରାଜପଥ ଅବରୋଧ। ବାଲେଶ୍ୱର ଆଲୋଜି କାରଖାନା ବନ୍ଦ ଯୋଗୁଁ ଦୁର୍ଦ୍ଦିନର ଶ୍ରମିକ। ଏବଂ ଜମ୍ମୁ କାଶ୍ମୀରର ବଡ଼ଗାମରେ ଏନ୍କାଉଣ୍ଟର, ସୁରକ୍ଷା ବାହିନୀର ଗୁଳିରେ ଟଳିଲେ 2 ଆତଙ୍କବାଦୀ। ଘଟଣାସ୍ଥଳରେ ବିପୁଳ ପରିମାଣ ବନ୍ଧୁକ ଏବଂ ଗୁଳି ଜବତ।